ମୁଣ୍ଡଆଳ ଆମ୍ବ ଗଛ। ଗୋଟେ ଜଙ୍ଗଲରେ ଦୁଇଟା ଦୁଇଟି ଗଛ ଥିଲା। ଗୋଟେ ହେଲା ଆମ୍ବ ଗଛ ଆଉ ଗୋଟେ ଓସ୍ତ ଗଛ। ଆମ୍ବ ଗଛ ମିଠା ଥିଲା, ଓସ୍ତ ଗଛ ରାଗି ଥିଲା। ନାନୀ ମାମାଚି ଦିନେ ନାନୀ ମାମାଚି ଜଙ୍ଗଲକୁ ବସା ବାନ୍ଧିବା ପାଇଁ ଆଇଲେ। ଓସ୍ତ ଗଛକୁ ପଚାରିଲେ ଗଛରେ ବସ୍ତା ବାନ୍ଧି ପାରିବ? ନାଇଁ, ତମେ ଆମ ବସାରେ ବସା ବାନ୍ଧି ପାରିବନି। ସେଠି ଆମ୍ବ ଗଛ କହିଲା ତମେ ମୋ ଗଛରେ ବସା ବାନ୍ଧି ପାରିବ। ଖୁସି ହେଇଗଲା। ଦିନେ ଦିଟା କାଠରେ ଜଙ୍ଗଲକୁ କାଟିବା ପାଇଁ ଆଇଲେ। ଦିଟା କାଠରେ ଆଇଲେ କାଟିବା ପାଇଁ ଜଙ୍ଗଲକୁ। ସେଇଠୁ ମଝିରେ ବର୍ଷା ଦେଖିଲେ ଆଶ୍ଚର୍ଯ୍ୟ। ସେଇଠୁ ଦୌଡ଼ିଗଲେ। ସେଇଠୁ ଓସ୍ତ ଗଛ ଦେଖିଲେ କାଟିବା ପାଇଁ। ସେଇଠୁ ଆମ୍ବ ଗଛ ପଚାରିଲା ରାଣୀ ମାମାଚି ତମେ ସେଇ କାଠରେ ଆକୁ କାମୁଡ଼ି ଦିଅ। ସେଇଠୁ କାମୁଡ଼ିବା ହେଲେ ସେ ଆଶ୍ଚର୍ଯ୍ୟ ହେଇଗଲେ। ସେଇଠୁ ଦୌଡ଼ି ପଳେଇଲେ। ଗୋଡ଼େଇଲା। ରାଣୀ ମାମାଚି କାଠୁରିଆକୁ କାମୁଡ଼ିବା ପାଇଁ ଗୋଡ଼େଇଲା। କାଠୁରିଆ ଦୌଡ଼ିକି ପଳେଇଲେ। ଓସ୍ତ ଗଛ ନିଜର ଭୁଲ ବୁଝିପାରିଲା। ତ କେମିତି ଧନ୍ୟବାଦ ଦେବି? ନୀତି ଶିକ୍ଷା ହେଲା ଆମେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଉଚିତ। ଧନ୍ୟବାଦ।